ରାହୁଲ ଫାଇନାଲ କଣ ହେଲା କାଲି ମାଟୁ ନେଲା ଆଉ ହେଲାନି ଆମେ କହିବା କିଛି କରିପାରିବେ ଏଇଟା ବାଜା ଦେଲେ ମଜା ଗଲା ଏଇନା ଆମ ସାଢ଼େ ଘଣ୍ଟା ବାଜାରରେ ଭଲ ନୁହଁ ଦୁଦୁ କେତେ ଦୁଦୁ କେତେ କେତେ ବର କେତେ ଦୁଦୁ କେତେ କିଲୁ ଡିଜେ ତ କମ୍ପଉଛି ଆମର ଡିଜେ ନହେଲେ ହବନି ହାତ ବୁଡେଇ ଦେଇ ପଛଟା ନା ପେଲି ଦେବେ ବନ୍ଦ କରିଦେବେ